ପୁଣି ମାଡ଼ି ଆସୁଛି ବଡ଼ ପଶ୍ଚିମା ଝଡ଼। ଓଡ଼ିଶାରେ 7 ଦିନ ଯାଏଁ କୁଆପଥର ବର୍ଷାର ସମ୍ଭାବନା। କାଳବୈଶାଖୀ ଜନିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି କହିବା ମାର୍ଚ୍ଚ 30, 31 ଏବଂ ଏପ୍ରିଲ 1 ତାରିଖର ପାଣିପାଗ କିପରି ରହିବ ଓଡ଼ିଶାର। ହଁ ଆଜ୍ଞା, ମୁଁ ହେଉଛି କେକେ ସାମନ୍ତରାୟ। ଆପଣ ଦେଖିଛନ୍ତି ୱେଦର କେକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଏପ୍ରିଲ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 7 ଦିନ ବ୍ୟାପୀ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ ଯଦି କହିବା ଏପ୍ରିଲ 1-2 ଆଡ଼କୁ ଗୋଟେ ଉତ୍ତର ପଶ୍ଚିମ ଭାରତରେ ବଡ଼ ଶକ୍ତିଶାଳୀ ପଶ୍ଚିମା ଝଡ଼ ସକ୍ରିୟ ହୋଇ ଉଠିବ, ଅର୍ଥାତ୍ ପ୍ରବେଶ କରିବ ଉତ୍ତର ଭାରତରେ। ତା'ର ଯଦି କହିବା ପ୍ରଭାବ 5 ତାରିଖରୁ ଆରମ୍ଭ ହେବ ଓଡ଼ିଶାରେ। ସିଧାସଳଖ ଯଦି କହିବା ପଶ୍ଚିମ ବାୟୁ ଏବଂ ପୂର୍ବ ବାୟୁର ମିଶ୍ରଣ, ତା ସହିତ ଘୂର୍ଣ୍ଣିବଳୟ ସକ୍ରିୟ ରହିବ, ନିମ୍ନ ଚାପରେଖା ମଧ୍ୟ ସକ୍ରିୟ ରହିବ। ତା ସହିତ ଯଦି କହିବା ତାହେଲେ କାଳବୈଶାଖୀ ଜନିତ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ପୂର୍ବ ବାୟୁ ପଶ୍ଚିମ ବାୟୁ ଉଭୟ ମିଶ୍ରଣ ହେବ, କନଭେକ୍ଟିଭ୍ ଜୋନ୍ ସୃଷ୍ଟି ହେବ, ଯାହାଫଳରେ କି 4-5ଟି ସିଷ୍ଟମ୍ ଯଦି କହିବା ଓଡ଼ିଶା ଉପରେ ସକ୍ରିୟତା ରହିବା ଫଳରେ ଏପ୍ରିଲ 5 ତାରିଖରୁ ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଯଦି କହିବା ଭୟଙ୍କର ଝଡ଼ ବର୍ଷା, ଯଦି କହିବା କୁଆପଥର ବର୍ଷା ରହିବ। 60ରୁ ଆରମ୍ଭ କରିକି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। 5 ରୁ 7 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ଯଦି କହିବା କୁଆପଥର ଅଧିକାଂଶ ଜିଲ୍ଲାମାନଙ୍କରେ ଯଦି କହିବା ପ୍ରଭାବ ରହିବାର ସମ୍ଭାବନା ଅଛି। କୁଆପଥର ବର୍ଷାର ସମ୍ଭାବନା ରହିଛି। ଏହିଭଳି ସ୍ଥିତି ଯଦି କହିବା ଏପ୍ରିଲ 5ରୁ 11 ମଧ୍ୟ ରହିବାର ସମ୍ଭାବନା ରହିଛି। ସର୍ବାଧିକ ପ୍ରଭାବ ଯଦି କହିବା 7-8 ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ଯଦି କହିବା ଦେଖିବାକୁ ମିଳିପାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିପାରେ। ତ ଏଇଭଳି ସ୍ଥିତି ରହିବ। ଇଏ ହେଉଛି ଲଙ୍ଗ୍ ରେଞ୍ଜ ଫୋରକାଷ୍ଟ। ଆମେ କଥା ହେଉଛେ ଏପ୍ରିଲ 5ରୁ 11 ମଧ୍ୟରେ, ପାଖାପାଖି ଆହୁରି 6ରୁ 7 ଦିନ ସମୟ ରହିଛି। ଇଏ ପଶ୍ଚିମା ଝଡ଼ ବ୍ୟାପକ ମାତ୍ରାରେ ମଧ୍ୟ ପରିବର୍ତ୍ତନ ଘଟିପାରେ। ଆଜି ଶକ୍ତିଶାଳୀ ପଶ୍ଚିମା ଝଡ଼ ମଡ଼େଲ ଦେଖାଉଛି, କାଲି ସକାଳୁ ମଧ୍ୟ ଇଏ ଦୁର୍ବଳ ମଧ୍ୟ ହୋଇପାରେ। ତ ଦେଖିବା, ଯଦି ବି କୌଣସି ପରିବର୍ତ୍ତନ ଘଟେ ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। କିନ୍ତୁ ଆଗାମୀ 3 ଦିନ ଯଦି ପାଣିପାଗ କଥା କହିବା, ମାର୍ଚ୍ଚ 30 କଥା ତାପମାତ୍ରା 40 ଡିଗ୍ରୀ ଉପରକୁ ଯାଇପାରେ, ଅର୍ଥାତ୍ 41 ମଧ୍ୟ ଛୁଇଁବାର ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ଏବଂ ଉପକୂଳ ଓଡ଼ିଶା ତାପମାତ୍ରା କହିବା 37-38 ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ। କାଁ ଭାଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। 31 ତାରିଖ ଯଦି କଥା କହିବା ତାହେଲେ ତାପମାତ୍ରା 41 କିମ୍ବା 42 ଛୁଇଁପାରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତିକି ସମ୍ବଲପୁର, ଟିଟିଲାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ। ଏ ଅଞ୍ଚଳ ଯଦି କହିବା ବାରିପଦା ମଧ୍ୟ ସହର ମଧ୍ୟ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଏବଂ ଭୁବନେଶ୍ୱର ରହିବ ଉପକୂଳ ଓଡ଼ିଶାରେ। ତ ଏଇଭଳି ସ୍ଥିତି ରହିବ। 40ରୁ 41 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି 31 ତାରିଖ ଦିନ। ଏବଂ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯଦି କହିବା ତାହେଲେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଅଛି 31 ତାରିଖ। 1 ତାରିଖ ଯଦି କଥା କହିବା ତାହେଲେ ରାଜ୍ୟରେ ଝଡ଼ ବର୍ଷାର ବ୍ୟାପକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଦିନର ତାପମାତ୍ରା ଯଦି କହିବା 40ରୁ 42 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଝାଞ୍ଜି ପବନ ମଧ୍ୟ ପ୍ରଭାବିତ ହୋଇପାରେ। ଏବଂ ଉପକୂଳ ଓଡ଼ିଶାରେ କହିବା 37ରୁ 39, 40 ମଧ୍ୟ ଭୁବନେଶ୍ୱର ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି। ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କର ତାପମାତ୍ରା ଯଦି କହିବା 41ରୁ 42 ଡିଗ୍ରୀ ମଧ୍ୟ ରହିପାରେ। କିନ୍ତୁ ଅପରାହ୍ନ ସମୟରେ ବଡ଼ ଧରଣର କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ କହିବା ଏକ ସରଳ ରେଖାରେ ବଡ଼ ଧରଣର ବର୍ଷାର ସମ୍ଭାବନା ରହିଛି। 45ରୁ 55 କିଲୋମିଟର ପବନ ପ୍ରଭାବିତ ହୋଇପାରେ। ଆଉ ଝଟକା ପବନ 65ରୁ 80 କିଲୋମିଟର ମଧ୍ୟ ଯିବାର ସମ୍ଭାବନା ରହିଛି। ଝଡ଼ ବର୍ଷା ରହିବ। 1 ତାରିଖ ଦିନ ବ୍ୟାପକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ଗରମ ରହୁଛି। ବିଜୁଳି ଘଡ଼ଘଡ଼ିର ପ୍ରଭାବ ବ୍ୟାପକ ମାତ୍ରାରେ ରହିବାର ସମ୍ଭାବନା ଅଛି। ତ ଏହିଭଳି ସ୍ଥିତି ରହିବ ଆଗାମୀ ଦିନମାନଙ୍କରେ। ଯଦି ବି କୌଣସି ପାଣିପାଗରେ ପରିବର୍ତ୍ତନ ଘଟେ ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ଲାଇକ୍ କରିବେ। ରହିଲି, ନମସ୍କାର।